ଝିଅ ଚକେଟ ହେଲେ ମୁଁ ତୁମକୁ ଅଧିକ ଭଲ ପାଏ। ମୁଁ କିନ୍ତୁ ପାଏ ନାହିଁ। ମୀଣା ବଜାରରେ ଏମିତି କିଣା ଦାସ ଥାରେ ଏମିତି ଅସିନା ଦାସ ଥାରେ ଏମିତି କିଣା ଦାସ ଥାରେ ଏମିତି ମୀଣା ବଜାରରେ ଏମିତି କିଣା ଦାସ ଥାରେ ଏମିତି କିଣା ଦାସ ଥାରେ ଏମିତି କିଣା ଦାସ ଥାରେ ଏମିତି ମନ ପ୍ରୀତି ରାତି ମନ ମନ ପ୍ରୀତି ରାତି ମନ ଘୁଟି ଘୁଟି ପଳାନା ଗୋରା ଘୁଟି ପଳେଇଲା ଘୁଟି ଘୁଟି ପଳାନା ଗୋରା କୁଞ୍ଜି ତୋଟେ ତା ଘୁଟି ଘୁଟି ଆରେ ତୁ ଏପରି ମୋଠାରୁ ଦୂରେଇ ଗଲେ ତୋ ସହିତ କଥା ନହେଲେ କାହିଁକି ଲୋକଙ୍କୁ ମତେ କରିବି? କି ତମେ ଆଗେ କହିଲ ଏତେ ଦିନ ହେଲା କଣ ଯାଇଥିଲ? ହେଲେ ତୁମେ ଯାହା କଲେ ବି ତୁମଠାରୁ ମିଥ୍ୟା କଥା ମୋତେ ନ ଶୁଣିଲେ ମୁଁ ତୁମ ସହିତ କିଛି ଆଲୋଚନା କରିବି ନାହିଁ। ମିଠା କଥା ନିଶ୍ଚୟ କହିବାକୁ ପଡ଼ିବ। ଜମା ନୁହଁ। ଲୁଚିଲେ କି ଛାଡ଼ିବି ତୋତେ ଲୁଚି ଖେଳ ଶିଖାଉ ମତେ ପୁଚି ଖେଳ ଶିଖାଅ ମତେ ପୁଚି ଖେଳ ଶିଖାଅ ମତେ ଲୁଚିଲେ କି ଛାଡ଼ିବି ତୋତେ ଲୁଚି ଖେଳ ଶିଖାଉ ମତେ ପୁଚି ଖେଳ ଶିଖାଅ ମତେ ପୁଚି ଖେଳ ଶିଖାଅ ମତେ ଏଇ ଆଜ୍ଞା କବି ଆସିବି। ଆସନ୍ତୁ ଆରେ ଗୋପୀନାଥ ବଲେ ହଁ ଆରେ ଗୋପୀନାଥ ବଲେ ପ୍ରିୟ ଭିଡ଼ି ହେଲେ ଆରେ ଗୋପୀନାଥ ବଲେ ପ୍ରିୟ ଭିଡ଼ି ହେଲେ ଆରେ ଲୁଟିଲେ କିଲେ ଆଜ୍ଞା ରାଜା ଯେତେ ଚେଷ୍ଟା କଲେ ମଧ୍ୟ ରାଣୀଙ୍କର ମାନ ଭଞ୍ଜନ କରିପାରିଲେ ସାର୍ ଚାଲାକ ଯେତେବେଳେ ରସରସିଆ ଗୀତ ପଡ଼ିବ ଲଭ୍ ସିନ୍ ପଡ଼ିବ ଗାଣ ହେଇଯିବା ସେତେବେଳେ ରାଜକୁମାର ନା ଏମିତି କେବେ କି ସାର ସିନା ଚଳୁଛନ୍ତି ଆମେ କ'ଣ ଛାଡ଼ିବୁ ଆମେ କଣ୍ଟିନ୍ୟୁ ପଦ ଜାଣିଛୁ ଧରି ପକାଉ ଝାଡ଼ଖଣ୍ଡ ପଦ ନା ଓ ମାନ ଭାଗିବାକୁ ହେଲେ ଟଙ୍କା 20ଟା ଦରକାର। ଆରେ ଟଙ୍କା କୋଡ଼ିଏ କ'ଣ ହବ ସତ କି ମିଛ? ଆରେ 20 ଟଙ୍କା କଣ ଆବଶ୍ୟକ? 20 ଟଙ୍କାର ଦେଶୀ ମାଲ କିଣିବୁ 10 ଟଙ୍କାର ପକେଇବୁ ଆଉ 10 କାଖରେ ଡାକିବୁ ତାପରେ ଘରକୁ ଆସିବୁ ଘର ଦ୍ୱାର ମୁହଁରେ ଠିଆ ହବୁ ଡାକିବୁ କେମିତି କେମିତି ଡାକିବୁ ପଚାର କେମିତି ରାଖିବୁ କେମିତି ଡାକିବୁ ମୁଁ ଡାକୁଛି ହଁ ଓ ଡାକିଲି କେମିତି ଆରେ ଆରେ ଗୋଳା ଓ କିଏ ବାଜା ବଜେଇ ହଁ আর সরসিয়ারে এর সরে বিতহতা এর ପଦେ ଗାଇଛି লক্ষ্য দেব କୁଆଡ଼େ ଘରକୁ কবাট ফাঁকে ଆସୁଛି ନା আসুছি না আর সরসিয়ারে রসরে বিতহতা এর ରସରସିଆରେ ରସରେ ବିତତା ରାତି সরসিয়ারে ରସରେ ବିତତା ରାତି হাতি গমন লোমর এমনি ডাকিব মান ভাঙিবনি କମলা আ কবাট ভাঙ্গিকি আসিব হাতি গমন লোমর ছাতিরে মিশতা ছাতি আজি রাতি কালি রাতি তা পর রাতি রসরে বিতহতা এ রাতি ରସରସିଆରେ ରସରେ ବିତତା ରାତି ରସରସି ନନା ଯେମିତି ପଦ ପଇଲା ବୁଢୀ ଆସିକି କବାଟ ପାଖରେ ଟିକେ ଅନେଇଲା ତୋ ସ୍ତ୍ରୀ ଆସିକି କବାଟ ପାଖରେ ଅନେଇଲା ଅନେଇଲା କହିଲା ବୁଢା ଆଜି ଗିଅର ଉପରେ ଆଇଛି ଦେଖିଦେଲା ଯେମିତି ମୋ ଆଖି ପଡିଗଲା ମୁଁ ଆଉ ଢୋକେ ପକେଇଦେଲି ଆଉ ରହିଲା 15 ଟଙ୍କାର ମାନ ନନା କାନ ଦେଇଥା 15 ଟଙ୍କାର ମାଲ ଖର୍ଚ୍ଚ ହେଇଛି
ସେଇଠି ଟିକେ ଦବିବୁ କଣ କରିବେ କେମିତି ଦବିବୁ ମଜା କେମିତି? ପରା କୁତି ପରି ଦିନ ରାତି ତୋ ସେବାରେ ଖଟୁଥାନ୍ତି କୁଟି କରି ଦିନ ରାତି ତୋ ସେବାରେ ଖଟୁଥାନ୍ତି ପକେଇଲା ଛେପକୁ ହାତ ପାତି ଧରି ନିଅନ୍ତି ଟିକେ ତାକି ଦିଅନ୍ତି ମୁଣ୍ଡେ ମାରି ରସରେ ରଙ୍କ ଭାଇ ଟିକେ ରହିବୁ ତୁ ପ୍ରଥମ କହିଲୁ ପୁରୁଷ ସିଂହ ହଁ ଯୋଉ ପଦଟା ଗାଇଲୁ କଣ ଗାଇଲୁ କହିଲୁ କଣ କଣଟା ଗାଇଲୁ ହାତୀ ପରି କଣ କୁତି ପରି ଦିନ ରାତି ମୋ ସେବାରେ ଖଟୁଥାନ୍ତି ଏଇଟା ଚଳିବ ବୁଢୀ ଯେତେବେଳେ ମାନ ଭାଙ୍ଗିକି ଆସି କବାଟ ପାଖରେ ଅନଉଛି ଆଉ ପୁରୁଷ ସିଂହ ହେଲେ ଟିକେ ମଦ ପିଲେ ସିଏ ଆଉ ହବ ତାର ପଦ କଣ ଗାଇଲୁ କୁତି ପରି ଦିନ ରାତି ତୋ ସେବାରେ ମୁଁ ଖଟୁଥାନ୍ତି ଏଇଟା ଚଳିବ ତ ପକେଇଲା ଛେପକୁ ମୁଁ ହାତ ପାତି ଧରିନାନ୍ତି ଟିକେ ଚାଟି ଦିଅନ୍ତି ଧନ୍ୟ ପୁଅ ଏଇଟା ଘର କଥା କିଏ ଦେଖିବ ପାରେ ତୋ ସ୍ତ୍ରୀ ଛାପ ଦେଖ କେମିତି ମାନବନ୍ଦନା ହେଉଛି ଦେଖ କେମିତି ହେଉଛି ମଦ ପିଇବେନି ତ ନାଇଁ ଆରେ ମଦ ପିଇବି ନାହିଁ ହେଲେ ମଦ ଠାରୁ ଉଚ୍ଚ ପଦଟିଏ ଗାଇବି ଯା ଦେଖିଆ ମଦ ପିଇବେ ନା ଆଉ